କୁହନ୍ତୁ ଆମ ଟିମ୍ ବିଷୟରେ। ମୋର କିଛି ମୁହଁ ଆଉ ନାହିଁ। ଆଉ ଦେଖୁଛନ୍ତି ମୁଁ ଏମିତି ଖେଳୁଛି ଆଉ କୋଉ ମୁହଁରେ 2-4 ଥର ହାରିଗଲି। ମୋ ନା ବିରାଟ କୋହଲି। ଆଉ ଖେଳ କଥା କୁହନ୍ତୁନି, 2-4 ଥର ମୁଁ ହାରିଗଲି। ଆଉ ମୋର ଖେଳିବାର ଭାବୁଛି ଆଉ ମୁଁ ଖେଳ ଛାଡ଼ିଦେବି। ମ୍ୟାଚ୍ 2-4 ଥର ହାରିଗଲୁ, ଆମର ଆଉ କିଛି ମୁହଁ ନାହିଁ ଦେଇ ଖେଳିବା ପାଇଁ ମ୍ୟାଚ୍। ସେଥିପାଇଁ ସବୁ ଖେଳ ବନ୍ଦ ହେଇଯିବ। ଆପଣମାନେ ଯଦି କହିବେ ମୁଁ ଖେଳ ଛାଡ଼ିଦେବି। ଆଉ ଖେଳିବାର ମୋର ଜମା ଇଚ୍ଛା ନାହିଁ। ଶଳା ତତେ କହିଥିଲି ଛକା ମାରିବାକୁ, ତୁ କିଛି ମାଇଲୁନି। ମତେ ଆଉ କିଛି କନା ସେପଟେ ଯୋଉ ଦେଖଉଛୁ 5 ଟିକିଆ କିଛି ହେଇପାରିବନି। ବୋଲିଂ ଆଉ ମତେ କୁହନି କିଛି। ମୋ ନାମ ହଉଛି ଗେଲ୍ ଆଉ ମୁଁ ୱେଷ୍ଟଇଣ୍ଡିଜ ଟିମ୍ର। ଆଉ ଟୋକି ଫୋକି କେହି ପଠୁନାହାନ୍ତି। ଆଉ ଚୁଟି ଫୁଟି ଏମିତି କରିଛି, ଭାବୁଛି ଟିକେ ଷ୍ଟାଇଲିଶ କରିବି, ଷ୍ଟ୍ରେଟନିଂ କରିବି ଆଉ।